ଭାଇନା ନମସ୍କାର। ନମସ୍କାର। ଝିଅକୁ ଅଷ୍ଟମ ଶ୍ରେଣୀରେ ଜଏନ୍ କରିବି, ଆପଣଙ୍କର ସିଷ୍ଟମ୍ କ'ଣ? ସିଷ୍ଟମ କ'ଣ କହିଲେ ଡିସିପ୍ଲିନ୍ ହେଉଛି ଆମର ଫାଷ୍ଟ ଥିଙ୍ଗ। ପିଲା ଡିସିପ୍ଲିନ୍ରେ ରହିବାକୁ ପଡ଼ିବ। ଭାଇନା ଆଜି କ'ଣ କ୍ଲାସ୍ ନାହିଁ ନା କ'ଣ? ପିଲାଙ୍କର କିଛି ପାଠ୍ୟର କିଛି ଶୁଭୁନି। ଆମର ପିଲାମାନେ ପୁରା ଡିସିପ୍ଲିନ୍ରେ ପାଠ ପଢ଼ୁଛନ୍ତି, କ୍ଲାସ୍ ରୁମ୍ରେ ବସୁଛନ୍ତି। ଆସନ୍ତୁ ଦେଖିବା। खो न जाए ये